ওং হ্রিং ভুবনেশ্বর্যৈ নমো নমঃ। আসন্তা ফেব্রুয়ারি 15 তারিখ রবিবার দিন মহাশিবরাত্রি জাগর পর্ব, শঙ্কর ভগবানଙ୍କର পর্ব। এই রাত্রে উজাগর রହି শিবলিঙ্গরে পূজা অভিষেক বেলপତ୍ର সমর্পণ করিলে অক্ষୟ পুণ্য ফল প্রাপ্তি মিଳିବ। ଯାହା ଚିନ୍ତା କରିବେ ମାନସିକ କରିବେ ତା ଅଚିରେ ପ୍ରାପ୍ୟ ହେବ। ଶଙ୍କର ଭଗବାନ ପୂର୍ଣ୍ଣ କରିବେ। ଏହି ଦିନ ରାତ୍ରରେ ଉଜାଗର ରହି ଜାଗର ବ୍ରତ କରିଲେ ସମସ୍ତ ଚତୁର୍ବର୍ଗ ଫଳ ଶଙ୍କର ଭଗବାନ ପ୍ରଦାନ କରିବେ। ଯଦି ଏହି ଦିନ ରାତ୍ରରେ ଆପଣ କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ସ୍ତ୍ରୀ ଲୋକ ହେଉ ବା ପୁରୁଷ ଲୋକ ହେଉ, ଯଦି ବଶୀକରଣ କରିବେ, ଗୋଟିଏ ତେଜପତ୍ର ଆଣନ୍ତୁ, ରେଡ୍ ପେନ୍ରେ ତା ନାମ ଲେଖନ୍ତୁ, ତାପରେ ଗୋଟିଏ ଗୁଣ୍ଡ କୁଙ୍କୁମ ଦ୍ୱାରା ତାକୁ ଲେପନ କରିଦିଅନ୍ତୁ। ତେଜପତ୍ରକୁ କରିସାରିଲା ପରେ 5ଟି ଲବଙ୍ଗ ରଖନ୍ତୁ ତେଜପତ୍ର ଉପରେ। ରଖିସାରିଲା ପରେ ତାକୁ ସୂତା ଦ୍ୱାରା ଗୁଡ଼େଇକିରି ପୁଟୁଳି ବାନ୍ଧନ୍ତୁ। ବାନ୍ଧି ସାରି ଶିବଲିଙ୍ଗ ଉପରେ ସମର୍ପଣ କରିଦିଅନ୍ତୁ। ଏ ଦିନ ରାତ୍ରରେ ସମର୍ପଣ କରିଦିଅନ୍ତୁ, ନମସ୍କାର କରନ୍ତୁ ଏବଂ ଯାହାକୁ ବଶୀକରଣ କରିବେ ଶଙ୍କର ଭଗବାନଙ୍କୁ ତା ନାମକୁ ଜଣାନ୍ତୁ। ପ୍ରାପ୍ତ ସମୟରେ ଉଠି ସ୍ନାନ କରି ସେ ପୁଟୁଳିକୁ ନେଇ ନଦୀ ଜଳରେ ଭସେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ନିଶ୍ଚିତ ବଶୀକରଣ ହେବ। ଜୀବନ ସାରା ସେ ଆପଣଙ୍କ କଥାରେ ଚାଲିବ। ରହୁଛି ନମସ୍କାର। ଜୟ ଜଗନ୍ନାଥ। ଜୟ ମା କାମାକ୍ଷା।